ଢେଙ୍କାନାଳ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆଜିକୁ ପାଞ୍ଚ ଦିନ ପୂର୍ତ୍ତି ହୋଇଥିବା ବେଳେ ଦିନ ଯେତେ ଯେତେ ଗଡ଼ୁଛି ଲୋକଙ୍କ ସମାଗମ ସେତେ ବଢ଼ୁଛି। ମୁଁ ବର୍ତ୍ତମାନ ଚିତ୍ର ଦେଖେଇବି, ଆମେ ରହିଛୁ ବର୍ତ୍ତମାନ ଲକ୍ଷ୍ମୀ ବଜାରରେ ମଣ୍ଡପରେ ଦେଖିପାରୁଥିବେ ଯେ କିଭଳି ଭାବରେ ଯେହେତୁ ଢେଙ୍କାନାଳ ମଧ୍ୟ ଢେଙ୍କାନାଳରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆଦିବାସୀ ବର୍ଗର ହୋଇଥାନ୍ତି, ତ ସେମାନଙ୍କର କିଭଳି ଭାବରେ ଚାଲିଚଳନ ରହିଥାଏ, ଦୈନନ୍ଦିନ ଜୀବନରେ ସେମାନେ କିଭଳି ଭାବରେ ସେମାନଙ୍କର ଜୀବନଯାପନ କରିଥାନ୍ତି ତାକୁ ମଧ୍ୟ ଏଠାରେ ଦର୍ଶାଯାଇଛି। ଆମେ ଆଲୋଚନା କରିବା ଆମ ସହିତ ମଧ୍ୟ ଯେଉଁ ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜ୍ଞା କ'ଣ କହିବେ ଚଳିତ ବର୍ଷ ଆପଣଙ୍କ ବଜାର ପକ୍ଷରୁ କ'ଣ କ'ଣ ସବୁ ପ୍ରସ୍ତୁତି? ମୁଁ ଶ୍ରୀ ପ୍ରଭାକର ବେହେରା, ଲକ୍ଷ୍ମୀ ବଜାର ପୂଜା କମିଟିର କାର୍ଯ୍ୟକାରୀ ସଭାପତି। ଏବଂ ଏ ବର୍ଷ ଚଳିତ ବର୍ଷର ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଭକ୍ତ ରହୁଛନ୍ତି। ଆଜିକି ପାଞ୍ଚ ଦିନ ହେଲା ପୂଜା ଆରମ୍ଭ ହେଲାଣି, 11 ଦିନ ମଣ୍ଡପ ପୂଜା ପାଇବେ, ଆଉ ବୁଧବାର ଦିନ 8 ତାରିଖ ଦିନ ବିସର୍ଜନ ହେବେ। ଆଉ ଆମର ବିଶେଷ ଆକର୍ଷଣ ହେଉଛି ଚାନ୍ଦି ମେଢ଼ ସାଙ୍ଗରେ, ଚାନ୍ଦି ମେଢ଼ ସାଙ୍ଗରେ 1.5 କୁଇଣ୍ଟାଲ ଉର୍ଦ୍ଧ ଚାନ୍ଦି ମେଢ଼ ହେଇଛି, ତା ସାଙ୍ଗରେ ଆମ ଜଗନ୍ନାଥ ମୂର୍ତ୍ତି ରହିଛନ୍ତି, କିଲର ଓଜନର ସୁନା ମକୁଟ କରାହେଇଛି। ଏବଂ ଆମର ବିଶେଷ ସୂତ୍ର ହେଉଛି ଆମର ତୋରଣ କରାହେଇଛି, କନାର ଗେଟ୍, ବଡ଼ ଗେଟ୍, ଲାଇଟ୍ ଗେଟ୍ ଲାଗିଛି। ଆଉ ଆମର ହେଉଛି ପ୍ରସାଦ ସେବନ ଗୋଟେ ନିଆରା ସିଷ୍ଟମ କରାଯାଇଛି, ମାଟି କୋଡ଼ୁଆରେ ହେଉଛି ପ୍ରସାଦ ଦିଆଯିବ, ପଦ୍ମପତ୍ରରେ ଆହାର ଖାଇବାକୁ ଦିଆଯିବ ପ୍ରସାଦ ସେବନ ପାଇଁ। ଆମର 5000 ଲୋକ ପ୍ରସାଦ ସେବନ କରିବେ ଏବଂ ଆମ ଶାନ୍ତି ଶୃଙ୍ଖଳା ପୂଜା କମିଟିବାଲା ଏବଂ ଆମ ଭଲାଣ୍ଡ ରହି ଶାନ୍ତି ଶୃଙ୍ଖଳା ପୂଜା କମିଟି ନିର୍ଭର କରାଯାଉଛି। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଇଏ ରହିଥିଲେ ଯିଏ ପୂଜା ମଣ୍ଡପର ଯିଏ କର୍ମକର୍ତ୍ତା ରହିଥିଲେ, ତାଙ୍କ କହିବା କଥା ଯେ ପ୍ରତ୍ୟେକ ବର୍ଷ ସେମାନେ ମାଟି କଡ଼ୁଆ ଏବଂ ପଦ୍ମପତ୍ରରେ ଲୋକଙ୍କୁ ମାଆଙ୍କର ଅବଢ଼ା ଦେଇଥାନ୍ତି ଏବଂ ଲୋକମାନେ ମଧ୍ୟ ଖାଇ ତାକୁ ଆନନ୍ଦ ଲାଭ କରିଥାନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଗୁରୁବାର ମଧ୍ୟ ଦହି ପଖାଳ କରାଯିବାର ଯାହା ରହିଛି ବ୍ୟବସ୍ଥା ରହିଛି। ଆଉ ନନା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, କ'ଣ କ'ଣ ସବୁ ପୂଜା ମାଆଙ୍କର କରାଯାଉଛି ଆଉ କେମିତି କ'ଣ ଦେଖୁଛନ୍ତି ଆପଣ? ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କର ଆମର ଦୈନିକ ରୀତିନୀତି ଅନୁଯାୟୀ ପ୍ରାୟ ସକାଳ ସମୟରୁ ସୂର୍ଯ୍ୟ ପୂଜା, ନିତ୍ୟ ନୈମିତ୍ତିକ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ, ଏହିସବୁ ଇତ୍ୟାଦି ମାଆଙ୍କର ପୂଜା ଅର୍ଚ୍ଚନା ଦୈନିକ ରୀତିନୀତି ଅନୁଯାୟୀ ଚାଲୁଅଛି। ନିଶ୍ଚିତ ଭାବରେ ଯେଉଁ ପୂଜା ବିଧି ରହିଛି ମାଆଙ୍କର, ସେ ପୂଜାବିଧି ମଧ୍ୟ ସମ୍ପନ୍ନ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ବଜାର ବର୍ତ୍ତମାନକୁ ସଜାଯାଇଛି ଏବଂ ବର୍ତ୍ତମାନ ଆପଣ ଗହଳି ହିଁ ବୟାନ କରୁଛି ଯେ ଲୋକଙ୍କ ଭିତରେ ଲୋକମାନେ କେତେ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି ଯେ କେତେବେଳେ ବର୍ଷଟେ ପୁରିବ ଏବଂ ଗଜଲକ୍ଷ୍ମୀ ପୂଜା ଆସିବ ଏବଂ ସେମାନେ ମଧ୍ୟ ଗଜଲକ୍ଷ୍ମୀ ପୂଜାକୁ ଏନ୍ଜୟ କରିବେ ବୋଲି ସେମାନେ। ଆଜ୍ଞା, କେଉଁଠୁ ଆସିଛନ୍ତି, କେମିତି ଦେଖନ୍ତି ଲକ୍ଷ୍ମୀ ପୂଜା? ଆଜ୍ଞା, ଆସିଛୁ ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି, ଭଲ ଡେକୋରେସନ ବି ହେଇଛି ଆଜ୍ଞା। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା, ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେଉଁଠୁ ଆପଣ ଆସିଛନ୍ତି, କେମିତି ଲକ୍ଷ୍ମୀ ପୂଜା ଆପଣଙ୍କୁ କେମିତି ଲାଗେ ମ୍ୟାଡ଼ାମ? ବହୁତ ଭଲ ହେଉଛି, ଢେଙ୍କାନାଳରୁ ଆମେ ବିଶ୍ୱ ପ୍ରସିଦ୍ଧ, ଏବେ ତ ଆମେ ଆସୁଛୁ, ବହୁତ ସୁନ୍ଦର ହେଉଛି, ବିଶ୍ୱ ପ୍ରସିଦ୍ଧ ତ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିବେ ଇଏ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତେବେ ଆଉ ଗୋଟିଏ ଥିମ୍ ମଧ୍ୟ କରାଯାଇଛି ଯେ କୃଷ୍ଣଙ୍କର ଯେଉଁ ଲୀଳା ରହିଥିଲା ସେଥିରୁ କିଭଳି ଭାବରେ ସେ ଲବଣୀ ଚୋରି କରିକି ଖାଉଥିଲେ ଏବଂ ତାଙ୍କ ମାଆ କିଭଳି ଭାବରେ ତାଙ୍କ କାନ ମୋଡ଼ି ଦେଉଥିଲେ ସେ ନେଇ ମଧ୍ୟ ତାଙ୍କୁ ମଧ୍ୟ ଗୋଟେ ଥିମ୍ରେ ଦର୍ଶାଯାଇଛି। ନିଶ୍ଚିତ ଭାବରେ ଇଏ ଯେଉଁ ଗହଳି ଏବଂ ଯେଉଁ ଭିଡ଼ ରହିଛି ଏ ଗହଳି ହିଁ ବୟାନ କରୁଛି ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜାର କେତେ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ଗୋଟିଏ ବର୍ଷକୁ ଲୋକମାନଙ୍କର ଅପେକ୍ଷା ରହିଥାଏ ସେମାନେ କିଭଳି ଭାବରେ ଆସିବେ ଏବଂ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଏନ୍ଜୟ କରିବେ। ତ ଆମେ ଆଶା ରଖିବା ଯେ ଆଉ ଯେଉଁ କିଛି ଦିନ ବାକି ରହିଛି ନିଶ୍ଚିତ ଭାବରେ ଆହୁରି ମଧ୍ୟ ଜନସମାଗମ ହେବ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।